ଯୁକ୍ତ ବୋଥ୍ରା ଆପଣ ୟା ମାଆର ଏ ମାଆର ଆନ୍ସର୍ ଦେଇପାରିବେ ପ୍ରଶ୍ନର ଆନ୍ସର୍? ସୌଦାମିନୀ ମ୍ୟାଡ଼ାମ୍, ଏଇ ଯେଉଁ ତିନି ଜଣ ସାକ୍ଷୀ ଏମାନେ ଆପଣଙ୍କୁ ଧମକ ଚମକ ଦେଇଛନ୍ତି, କଙ୍ଗାରୁ କୋର୍ଟରେ ଏମାନଙ୍କର ଭୂମିକା କ'ଣ ଥିଲା? ଯେତେବେଳେ ଆପଣ ଷ୍ଟ୍ରାଇକ୍ ପାଇଁ ଓହ୍ଲେଇଲେ ଏମାନେ ସାମିଲ ହେଇଥିଲେ କି? ନା ନା ଆଜ୍ଞା, ଯେତେବେଳେ ଷ୍ଟ୍ରାଇକ୍ କଲୁ ସେ ଚରଣ ପ୍ରଧାନ ପୁଅ ସେତେବେଳେ ସାମିଲ ଥିଲା, କାହିଁକି ନା ସିଏ ପ୍ରଥମେ ବାହାରିକି କହିଲା କି ସେ ଚଷା ପିଲା ହିଁ ମାରିଛନ୍ତି ପିଲାକୁ, ସେ ଡୁଗୁ ନାୟକ, ହାପି ନାୟକ, କାହ୍ନୁ ବେହେରା ଏମାନେ ମାରିଛନ୍ତି ବୋଲି ଏମାନଙ୍କୁ ଯାଇକି ସଦାବନା କରିଥିଲା, ତାଙ୍କର ଦୁଆରେ ଯାଇକି ସଦାବନା କରିଥିଲା, ପିଲାଟାକୁ ତମେ କାହିଁକି ମାରିକି ପକେଇଦେଲ, କ'ଣ କରୁଥିଲା ତମର, କହିକି ତାଙ୍କୁ ତାଙ୍କ ଦୁଆରେ ସଦାବନା କରିକି ଆସିଥିଲା, ସେ ଆମ ସାଥିରେ ଥିଲା, କିନ୍ତୁ ଏବେ ସେ ଗାଁରେ ନାହିଁ, ତାକୁ ଗୋଟେ ଥର କ'ଣ ଗୋଟେ ମର୍ଡର ବାଡ଼ିଆ ପିଟା କେସ୍ରେ ପଶେଇକି ତାକୁ ଜେଲ୍କୁ ପଠେଇ ଦେଇଥିଲେ, ତାପରେ ସେଠୁ ଆଣିକି ସେ ଆଉ ତାକୁ ଗାଁକୁ ଆଣିନାହାନ୍ତି, ତାକୁ କୁଆଡ଼େ ନେଇଛନ୍ତି ବାହାରକୁ, କାଳେ କ'ଣ କହିଦେବ ବୋଲି ଏମିତି ଗୋଟେ ତାମସା କରିଛନ୍ତି, ତା ପାଖକୁ ହୁଏତ ପଇସା ଧରି ଦେଇଥିବେ, ପଇସା ସେ ଯେହେତୁ ବାବୁଲିର ଖାସ ଲୋକ, ଚରଣ ପ୍ରଧାନ ହେଉଛି ବାବୁଲିର ପୁରା ଖାସ ଲୋକ, ସେ ତାକୁ ପଇସା ଧରିଛନ୍ତି, ଟିକେ ଏପଟପଟ ନାହିଁ କଥାର। ଆଉ ଯେଉଁ ଅଛି ଦୁର୍ଯ୍ୟୋଧନ ପ୍ରଧାନ, ଖଦାଳି ବେହେରା, ଏ ଦୁଇଜଣ ଯାକ ସଭା ବସି ସେମାନେ ବାବୁଲି ନାୟକ ଆଉ ବୈରାତ ଜୈବଟା ଯେଉଁ ସଭା ବସିଥିଲେ, ସେ ସଭାରେ ବସିକି ସେମାନେ ସବୁ କହିଲେ କି ତମ ଯାଆ ସେ ଆମ ମୋ ହଜବେଣ୍ଡକୁ କହିଲେ କି ତୋ ଭାଉଜର ତୋ ଭାଇର ତୋ ଭାଇ ଭାଉଜର ମାରିଦେଇଛନ୍ତି, ତାକୁ ନେଇକି ପରା ଯାଉଥିଲା ସେ ବାଟକୁ, ଆମେ ସବୁ ଦେଖିଛୁ, ଆମେ ସାକ୍ଷୀ ଦେବୁ ଯାଇକି, ସେ ଦୁର୍ଯ୍ୟୋଧନ ପ୍ରଧାନ ସାମ୍ନାସାମ୍ନି ଖୋଜି ଖୋଜି ମୁଁ ସାକ୍ଷୀ ଦେବି, ମୁଁ ବାହାରିବି, ତୋ ଭାଇ ଭାଉଜ ମାରିଛନ୍ତି ସେଦିନ କହିଥିଲା। ତାପରେ ଭୋଇ ଯେଉଁ ଖଦାଳି ବସ୍ତି ଅଛି ସେଥିରୁ ଗୋଟେ ପିଲା କେଉଁଠୁ ଖବର ପାଇଲା କି ଡୁଗୁ ବେହେରା ପିଲାକୁ ମାରିଛି ବୋଲି, ସେ ଡୁଗୁ ନାୟକ ମାରିଛି ବୋଲି ସେ ଡୁଗୁ ନାୟକକୁ ପଚାରିଲା, କହିଲା ହରେ ତୁ ପିଲାକୁ ମାରିଦେଇଛୁ, ସେ ଡୁଗୁ ନାୟକ ସେଠୁ କ'ଣ ଶୁଣିକି ଆସିଲା, ତାଙ୍କ ଘରେ କହିଲା, ତା ବାପା କଲି ଲଗେଇଲା, ତା ବାପା ପାଟିତୁଣ୍ଡ କରି କଲି ଲଗେଇଲା, ମୋ ପୁଅ ମାନି ଇଏ କରନି ସିଏ କରନି, କେତେ ପଇସା ନେବ କୁହ, ମୁଁ ପଇସା ଦେବି, ମୁଁ ବାଣ୍ଟିବି, ସନାତନ ନାୟକ ବାରମ୍ବାର କହିଲେ ମୁଁ ପଇସା ବାଣ୍ଟିବି। ତାପରେ ସେ ଭୋଇ ଯେଉଁ ଖଦାରେ ବସି ପିଲାଟା ସେ ମନା କଲା, କହିଲା ତୋର ଏତେ ପଇସା ଅଛି ତୁ ବାଣ୍ଟିବୁ ନା କହୁନୁ, କେତେ ତୁ ମଦ ପିଇବାକୁ ନେବୁ କହୁନୁ, ମୁଁ ଦେବି। ଇଏ ଦୁର୍ଯ୍ୟୋଧନ ପ୍ରଧାନ ସେଠି ଥାଇକି କହିଲା, କହିଲା ହଁ ହଉ ଗୋଟେ ଆମର ଭୁଲ ହେଇଯାଇଛି ବୋଲି ତମେ ଆମକୁ ଆଜି କହୁଛୁ ନା, ଆଉ କ'ଣ ଭୁଲ କରିବୁ କି, କେତେ ପଇସା ନେବ କହୁନୁ ଆମେ ଦେବୁ, ସେ ଦୁର୍ଯ୍ୟୋଧନ ପ୍ରଧାନ ଏମିତି କହିଛି, ତାର ଭୁଲ ହେଲା ବୋଲି ସେ କହିଛି, କହିଥିଲା ଗୋଟେ ଭୁଲ ହେଇଗଲା ସେ କହିଛି। ଖଦାଳି ବେହେରା ସେ ତା ସ୍ତ୍ରୀକୁ ତାକୁ ବାରମ୍ବାର ପଚରା ହେଲା କି ତମେ ଦେଖିଛ ନା ନାଇଁ, ଆମେ ଦେଖିନୁ। କିଏ ନେଲା କଣ ହେଲା, ତା ବଂଶ ବୁଢ଼ା, ତାର ଇଏ ହବ, ତାର ସିଏ ହବ।